ନାଇଁ ଆଜ୍ଞା, ସେ ଆଶଙ୍କା ଆମର ନାହିଁ। ସେ ମ୍ୟାଡ଼ାମ୍ ଆସିକି ସ୍ପଟ୍ ଉପରେ ଦେଖିଲେ, ତାପରେ ସେ ବାବୁଲି ଘରକୁ ଗଲେ ଆଜ୍ଞା। ବାବୁଲି ହସ ହସ ହୋଇକି ତାଙ୍କୁ ନମସ୍କାର କରିକି ବସେଇଲା। ତାପରେ ସେ ମ୍ୟାଡ଼ାମ୍ ତାଠୁ କ'ଣ ଶୁଣିଲେ, ସେ ତାପରେ ସେ କହିଛନ୍ତି, କିନ୍ତୁ ଆମ ଶୁଣିବା ପରେ ସେ କଥା କହିନାହାନ୍ତି। ଆମଠୁ ଯାହା ସେ ପଚରା ଉଚରା କରିକି ଯାଇଛନ୍ତି, ତାପରେ ସନ୍ଧ୍ୟାରେ ବେଳକୁ ଆମକୁ ଆସିକି କହିଛନ୍ତି, ପଚାରିଛନ୍ତି, ଆଉ ସେ ତା ପୂର୍ବରୁ ସେ ଏଇ ବୟାନଟା ଦେଇଥିଲେ ଆଜ୍ଞା। ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ ଯେ ନୟାଗଡ଼ର ଜଣେ ବାବୁଲିର ସହଯୋଗୀ, ତାକୁ ଧରିକି ସେ 10-12 ବର୍ଷ ହେଲା ଏ କାମ ଚଲେଇଛି। କିଡ଼ନୀ ଆଖି ସେ ବିକ୍ରି କରୁଛି ପ୍ରାଇଭେଟ ହସ୍ପିଟାଲରେ ଡାକ୍ତରଙ୍କୁ ଧରିକି। ଆଉ ବ୍ରାଉନ୍ ସୁଗାର ଗଞ୍ଜେଇ ତାର ଆଗରୁ ତ ଆଜ୍ଞା ଚାଲିଛି, ସେଥିରେ ବି ଜଣେ ଅଟୋ ଡ୍ରାଇଭରକୁ 12 ବର୍ଷ ଜେଲ୍ ସେ କରିଥିଲା। ନାହିଁ ଆଜ୍ଞା, ବଳି କଥା କେହି କହିନାହାନ୍ତି ଆଜ୍ଞା ଏପର୍ଯ୍ୟନ୍ତ, କି ନୟାଗଡ଼ ସେମିତି ବଳି ପ୍ରଥା ଆଉ ନାହିଁ ଆଜ୍ଞା। ଆଜ୍ଞା, ସେ ଦକ୍ଷିଣକାଳୀଙ୍କ ପାଖରେ ବୋଦା ବଳି ପଡ଼ୁଥିଲା ଆଗରୁ, ଆଉ ସେଠି ଏବେ ବୋଦା ଛଡ଼ା ଯାଉଛି, ନହେଲେ ଟଙ୍କା ବନ୍ଧା ଯାଇଯାଉଛି, କିନ୍ତୁ ଆଉ ବଳି ପ୍ରଥା କୌଣସି ଜାଗାରେ ନାହିଁ। ଗାଁ ଗାଁରେ କୁକୁଡ଼ା ବଳି ପଡ଼େ, ଏବେ କୁକୁଡ଼ା ବଳି ଛାଡ଼ି ଦେଉଛନ୍ତି, ଉଡ଼ାଣିଆ କରି ଉଡ଼େଇ ଦେଉଛନ୍ତି, ଆଉ ବଳି ନାହିଁ ଆଜ୍ଞା କୌଣସି ଜାଗାରେ। କହିଛି ଆଜ୍ଞା, ମୁଁ ତ କହିଲି ଆଜ୍ଞା ଗଞ୍ଜେଇ ବ୍ୟବସାୟ ସେ କରୁଛି, ଆଉ ବ୍ରାଉନ୍ ସୁଗାର, ତାପରେ ସେ ଏଇ କାମ କରୁଛି, ରାକେଟ୍ ଗୋଟେ ଚଲେଇଛି, ଅଙ୍ଗ ତସ୍କରୀ ରାକେଟ୍ ଗୋଟେ, କିଡ଼ନୀ ଆଖି ସବୁ ବିକ୍ରି କରୁଛି। ଆଉ ଏସ୍ପି ସାର୍ କହିଲେ ଯେ ଆମେ ଗଞ୍ଜେଇ କଥା ଜାଣିଛୁ, ଆଉ ବ୍ରାଉନ୍ ସୁଗାର ବି ତା ଭିତରେ ଚାଲିଛି, କିନ୍ତୁ ଆଉ ଏଇଟା ଆମେ ଜାଣିନାହୁଁ, ସେ ବିଷୟରେ କିଛି କହିନାହାନ୍ତି। କହିଲେ ଏଇ ଯେଉଁ କିଡ଼ନୀ ଆଖି କିଏ ନେଇଛି କ'ଣ ହେଇଛି ଏ ବିଷୟରେ ଆମେ କିଛି ଜାଣିନୁ, ଆଉ ତଦନ୍ତ ଚାଲିଛି, ଦେଖାଯାଉ, ଏମିତି କହିଥିଲେ। ନାଇଁ ନାଇଁ, ତାକୁ କେବେ ଡାକିକି ପଚାରିନାହାନ୍ତି, ସିଏ ତ ଥାନା ବୁଝୁଛି ଆଜ୍ଞା, ଥାନା ସଦର ଥାନା କଥା ସିଏ ବୁଝୁଛି ମନ୍ତ୍ରୀଙ୍କ ତରଫରୁ, ଆଉ ସୁର ବୋଲି ସିଏ ଜଣେ ଲକ୍ଷ୍ମୀପ୍ରସାଦର ସିଏ ବି ବୁଝୁଛି, ଇଏ ଦୁଇ ଜଣ ଯାକ ଟାଉନ୍ ଥାନା ଗୁଡ଼ା ବୁଝୁଛନ୍ତି ଆଜ୍ଞା ମନ୍ତ୍ରୀଙ୍କ ତରଫରୁ। ମନ୍ତ୍ରୀଙ୍କର ଇଏ ରହିଛନ୍ତି ଭାଗବାଣୀ ଦେଇଛନ୍ତି, କିଏ କେଉଁ ବିଭାଗ ବୁଝିବ, ଇଏ ଥାନା ବିଭାଗ ବୁଝୁଛନ୍ତି ଆଜ୍ଞା। ଆମେ ବାରମ୍ବାର ଫୋନ୍ ଲଗେଇଲେ ସେ ଫୋନ୍ କାଟି ଦେଉଛନ୍ତି ଆଜ୍ଞା, ଆମ ସାଥିରେ କଥାବାର୍ତ୍ତା ହେବେ କ'ଣ, ସିଏ ଫୋନ୍ ଲଗେଇଲେ ଫୋନ୍ କାଟି ଦେଉଛନ୍ତି, ଆମ ଫୋନ୍ ରିସିଭ୍ କରୁନାହାନ୍ତି ଆଜ୍ଞା। ସେ ବାବୁଲି ନାୟକ ସିଏ ତା'ର ସହଯୋଗୀମାନଙ୍କୁ ଧରିକି ସେଇ ଜୟକୃଷ୍ଣ ପରିଡ଼ା ମୋ ପାଖକୁ ଫୋନ୍ କରିଥିଲେ ଯେ ତୁମେ ଗାଁକୁ ଆସ, ଆଜି ଗାଁରେ ଗୋଟେ ମିଟିଂ ବସିବ, ସମସ୍ତେ ଗାଁ ଲୋକଙ୍କୁ ଡକା ହେଇଛି, ତୁମ କୁବେର ଭାଇକି ବି ଡକା ହେଇଛି, ନୟାଗଡ଼ ସେ ଆସିବେ। ମୁଁ କହିଲି ଆମେ ତ ଏଇଟା କୋର୍ଟରୁ, ତୁମେ ତ ଗାଁ ବସିଲା ଯେ ତୁମେ କହିଲ ଆମେ ତୁମ କଥା କିଛି ବୁଝିବୁନି, ତୁମେ କାହିଁ ହାଇକୋର୍ଟ କଲ, କିନ୍ତୁ ଏବେ କାହିଁ ଆଉ ଡାକୁଛନ୍ତି, ଆଉ ଆମେ କୌଣସି ଗାଁରେ କଙ୍ଗାରୁ କୋର୍ଟରେ ଯୋଗ ଦେବୁ ନାହିଁ, ମନା କରିଦେଲୁ। ସେ କହିଲେ ତୁମକୁ ରିକ୍ୱେଷ୍ଟ କରାହେଉଛି ତୁମେ ଆସ କଙ୍ଗାରୁ କୋର୍ଟରେ, ସେ ଆଜ୍ଞା ଦମନମୂଳକ ଗୋଟେ ମଦ ଗୋଷ୍ଠୀ ଅଛନ୍ତି, ମଦ ଆଉ ବ୍ରାଉନ୍ ସୁଗାର ଖୁଆଇକି ତା ଟୋକାମାନଙ୍କୁ, ସେ ଆମକୁ ଆଜ୍ଞା ବହୁତ ନିର୍ଯାତନା ଦେଉଛନ୍ତି, ମାରଧର କଲା ପର୍ଯ୍ୟନ୍ତ ଉହୁଁକୁଛନ୍ତି ଉପରକୁ, ଚୁପ୍ ଟୋଟାଲ ଦବେଇ ଦେଉଛନ୍ତି ଆମକୁ, ଆମେ କଥା କହିଦେଉନାହାନ୍ତି ଆଜ୍ଞା। ବାବୁଲି ନାୟକ, ସିଏ ବୈକୁଣ୍ଠ ରାଉତ, ଜୟକୃଷ୍ଣ ପରିଡ଼ା, ଆଉ ସେ ବାଲିଆ ନାୟକ, ଏମାନେ ଆଜ୍ଞା ସେଇ ସବୁ ତା'ର ମୁରବୀ ହେଇକି ଗାଁରେ କଙ୍ଗାରୁ କୋର୍ଟ କରୁଛନ୍ତି ଆଜ୍ଞା। କିନ୍ତୁ ବାବୁଲି ମୁଁ ଦେଖିଛି ଆଜ୍ଞା ସ୍ପଟ୍ ଉପରେ, ସେ କାମନା ପିଣ୍ଡାରେ ପାଖରେ ଠିଆ ହେଇକି ସେ କହିଲା ଯେ ଶଳାକୁ ଭିଡ଼ି ଆଣ, ତାକୁ ତାର ଖୁଣ୍ଟି ଆଣିକି ବାନ୍ଧ, ଏଠି ବାଡ଼େଇବା ଧରିକି। ତାପରେ ତା ଟୋକାମାନେ ଆସିଥିଲେ ଆମକୁ ଭିଡ଼ିକି ନେବା ପାଇଁ, କିନ୍ତୁ ଆମେ ତ ଘର ଭିତରେ ଥିଲୁ, ନେଇପାରିଲିନି, ଆଉ ସେ ଆମକୁ ଟେକା ପଥର ବହୁତ ମାରିଛନ୍ତି। ମୋର ଗୋଟେ ହାଡ଼ ଫାଟି ଯାଇଛି ଆଜ୍ଞା, ଡାହାଣ ଡେଣାର ହାଡ଼ ବି ଫାଟି ଯାଇଛି, ଏମ୍ସ ଯାଇକି ସେଠୁ ମେଡ଼ିସିନ୍ ଆଣିକି ଆମେ ବହୁତ କଷ୍ଟ, ଏବେ ଶୋଇକି ଉଠିଲେ ମୋ ମୁଣ୍ଡ ବୁଲେଇ ହେଉଛି, ମୁଣ୍ଡକୁ ବି ମାରିଛନ୍ତି। ନାଇଁ ଆଜ୍ଞା, ରାତି 12:00 ଗୋଟେରେ ସେ ଯାଇକି ତାଙ୍କୁ ଆରେଷ୍ଟ କରିବା ପାଇଁ ଯାଇକି ରେଡ଼୍ କରିଥିଲେ, କିନ୍ତୁ ସମସ୍ତଙ୍କୁ ଧରିଲେ, ବାବୁଲି ନାୟକ ଛାଡ଼ିଦେଲେ, ଆଉ ତା CCTV ବାଡ଼ିକି ଭାଙ୍ଗି ଦେଇଛନ୍ତି।